ହଁ, ଯଦି ଆମର ସଂକ୍ରମଣ ବଢ଼ିବ, ଯଦି ଆମର ଜନସାଧାରଣ ଆମେ ଯେଉଁ ଗାଇଡ଼ଲାଇନ୍କୁ ଜାରି କରିଛୁ ତାକୁ ଯଦି ମାନିବେ ନାହିଁ, ତାହେଲେ ଡେଫିନେଟଲି ସଂକ୍ରମଣ ବୃଦ୍ଧି ହେବାର ବହୁତ ଆଶଙ୍କା ରହିଛି। ସେ କ୍ଷେତ୍ରରେ ହୁଏତ କରାଯାଇପାରେ, କହିହେବନି। ଯଦି ଆମେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍, ଯାହା ଆଇନ କାନୁନ ନିୟମ ଅଛି, ଯଦି ସମସ୍ତେ ମାନିକି ରହିବା, ତାହେଲେ ଆମେ ସଂକ୍ରମଣକୁ ଡେଫିନେଟଲି କଣ୍ଟ୍ରୋଲ କରିପାରିବା। ତା ସଙ୍ଗେ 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 ଆମେ ଟୀକାକରଣ ବି ଚାଲୁ ରଖିଛି। ତେଣୁ ବିଭିନ୍ନ ଯେଉଁ ଉପାୟ ଆମେ ଅବଲମ୍ବନ କରିଛେ, ଆମର ସଂକ୍ରମଣ ନିଶ୍ଚିତ ଭାବେ କଣ୍ଟ୍ରୋଲରେ ରହିବ। ସ୍ପେଶାଲ ଫୋକସ୍ ହେଉଛି ଯେଉଁମାନେ ଏଇ ଯେଉଁ ଆମର 6 ରାଜ୍ୟ ଅଛନ୍ତି, ସେଇଠୁ ଯେଉଁମାନେ ଆସିବେ ସେମାନଙ୍କର ଇମିଡ଼ିଏଟଲି ସ୍କ୍ରିନିଂ ହେବ। ଯଦି ସେମାନଙ୍କର କିଛି ସିମ୍ପଟୋମେଟିକ୍ ଅଛନ୍ତି, ସେମାନଙ୍କର ଇମିଡ଼ିଏଟଲି RT-PCR ଟେଷ୍ଟ ହେବ। ଯଦି RT-PCR ପଜିଟିଭ୍ ଅଛି, ସେମାନଙ୍କୁ ଆମର ଗଭର୍ଣ୍ଣମେଣ୍ଟ ଆଇସୋଲେସନ୍ରେ ରଖାଯିବ କିମ୍ବା ଟ୍ରିଟମେଣ୍ଟକୁ ପଠାଯିବ। ଯଦି ନେଗେଟିଭ୍ ଅଛନ୍ତି, ହୋମ୍ ଆଇସୋଲେସନ୍ରେ ରହିବେ, ଦ୍ୟାଟ୍ ଇଜ୍ ମ୍ୟାଣ୍ଡେଟରୀ। 7 ହୋମ୍ ଆଇସୋଲେସନ୍ରେ ନିଶ୍ଚିତ ଭାବେ ସେମାନେ ରହିବେ। ସ୍କ୍ରିନିଂ ପ୍ରୋସେସ୍, ସେମାନଙ୍କର ଲକ୍ଷଣ ଅଛି କି ନାହିଁ ଦେଖିବେ, ଟେମ୍ପରେଚର୍ ଅଛି କି ନାହିଁ, ଥର୍ମାଲ୍ ସ୍କାନିଂ ହେବ, ସିମ୍ପଟମ୍ସ ଅଛି କି ନାହିଁ ଦେଖାଯିବ। ଯଦି ଅଛି ତାହେଲେ ଆମର RT-PCR ଏବଂ ଆଣ୍ଟିଜେନ୍ ଟେଷ୍ଟ ଗୁଡ଼ାକ ଅଛି, ସେଇଟା କରାଯିବ। ଯଦି ସେଥିରେ ପଜିଟିଭ୍ ଅଛି, ଏକର୍ଡିଂଲି ଆମେ ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଫ୍ୟାସିଲିଟିସ୍କୁ ନେବୁ କିମ୍ବା କ୍ୱାରେଣ୍ଟାଇନ୍ରେ ରହିବେ। ଯଦି ନେଗେଟିଭ୍ ଅଛନ୍ତି, ହୋମ୍ ଆଇସୋଲେସନ୍ରେ ସେମାନେ 7 ରହିବେ। ନା ନା, ଆମେ ବର୍ତ୍ତମାନ ଆମେ ଏଭଏଡ଼୍ କରୁଛୁ ଯେମିତି କଂଗ୍ରିଗେସନ୍ ନ ହେବ, କିନ୍ତୁ ଯେହେତୁ ସେମାନଙ୍କର ଏକ୍ଜାମ୍ କ'ଣ ଥିଲା, ସେମାନେ ସବୁ ଆସିଥିଲେ, ଆସିଲା ବେଳେ କଥା ହେଉଛି ସିମ୍ପଟୋମେଟିକ୍ ବି ରହିଥାନ୍ତି, ଯେଉଁଥିରେ କି ଜାଣିବା ବି ବେଳେବେଳେ ମୁସ୍କିଲ ହୁଏ। ଜ୍ୱର ନ ହେଇକି ବି ତା ଭିତରେ ସଂକ୍ରମଣ ରହିଥାଏ, ସେଇ କେସ୍ ଗୁଡ଼ାକ ଡିଟେକ୍ଟ କରିବା ଭାରି ଡିଫିକଲ୍ଟ। ତେଣୁ ଆମର ଏଇ ଯେଉଁ ମାନେ କଂଗ୍ରିଗେସନ୍ଟାକୁ ଆମେ ଏଭଏଡ଼୍ କରିବା କଥା, ଯେତେ ଦୂର ସମ୍ଭବ ଆମେ ତାକୁ ଭର୍ଚୁଆଲ୍ ମୋଡ଼୍ରେ ହିଁ କରିବା କଥା। ତେଣୁକରି ସେଇଟା ବର୍ତ୍ତମାନ ସିଲ୍ ଅଛି, ଏବଂ ଏଣିକି ଯାହା ସବୁ ତାଙ୍କର କାର୍ଯ୍ୟକଳାପ କରିବେ ସବୁ ଭର୍ଚୁଆଲ୍ ମୋଡ଼୍ରେ କରିବେ। ଆଜି 370,000 ଟୀକା 4 ବେଳେ ଆସିକି ଆମ ପାଖରେ ପହଞ୍ଚିବ। କୋଭିସିଲ୍ଡ ଟୀକା, କୋଭାକ୍ସିନ୍ ଟୀକା ବର୍ତ୍ତମାନ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅଛି, କୌଣସି ଅସୁବିଧା ନାହିଁ। ଆଜି ସନ୍ଧ୍ୟାବେଳେ ସମୀକ୍ଷା ଅଛି, ମୁଖ୍ୟମନ୍ତ୍ରୀ ଅନରେବଲ୍ ଚିଫ୍ ମିନିଷ୍ଟର ୱିଲ୍ ଟେକ୍ ଏ ରିଭ୍ୟୁ ଅନ୍ ଦ ଟୋଟାଲ୍ ସିଚୁଏସନ୍, ଆମର କ'ଣ ଅଛି, କୋଭିଡ଼୍ର ସଂକ୍ରମଣ କେମିତି ଅଛି, କୋଭିଡ଼୍ ଟୀକାକରଣ କେମିତି ଚାଲିଛି, ବିଭିନ୍ନ ପ୍ରକାର ବିଷୟ ଆଲୋଚନା ହେବ।